ଭଗବାନ ଶ୍ରୀରାମ ଓ ରାବଣଙ୍କ କଥା ଯେତେବେଳେ ଉଠେ, ପ୍ରତାପ ସୋମବଂଶୀଙ୍କ ଦ୍ୱାରା ଲିଖିତ ଦୁଇପଦ କଥା ଆମ ମନକୁ ଆସିଥାଏ। ସେ କହିଥିଲେ, ଶ୍ରୀରାମ, ତୁମ ଯୁଗରେ ଥିବା ରାବଣ ଠିକ୍ ଥିଲା, ଯିଏ 10ଟି ମୁଣ୍ଡ ବା 10ଟି ଚେହେରାକୁ ବାହାରେ ଦେଖାଉଥିଲା, ଯିଏକି ଭଉଣୀ ପାଇଁ ଭଗବାନଙ୍କ ସହ ମଧ୍ୟ ଯୁଦ୍ଧ କରିପାରେ, ଯିଏ ମା ସୀତାଙ୍କୁ ପବିତ୍ର ସହକାରେ ଫେରାଇ ଦେଇପାରେ, ଯିଏ ରାକ୍ଷସ ହୋଇଥିଲେ ମଧ୍ୟ ନିଜକୁ ବିଦ୍ୱାନ ଭାବେ ପରିଚିତ କରିପାରିବେ, ସେହି ରାବଣ ଆଜି କାହା ପାଖରେ ମଧ୍ୟ ଦେଖାଯାଉ ନାହିଁ। ନମସ୍କାର, ମୁଁ ସତୀଶ, ସ୍ୱାଗତ କରୁଛି ମୋର ଆଇବିଏସ୍ ମୋଟିଭେସନ୍ ଚ୍ୟାନେଲକୁ। ଯଦି ତୁମେ ପ୍ରଥମ ଥର ମୋ ଭିଡ଼ିଓଟିକୁ ଦେଖୁଥିବ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଶ୍ୱିନ ନବରାତ୍ରିର ପରଦିନ ବା ଦଶମୀ ତିଥିରେ ଭଗବାନ ଶ୍ରୀରାମ ରାବଣର ବଧ କରିଥିଲେ। ଏହି ତିଥିକୁ ଆମେ ଦଶହରା ଭାବେ ପାଳନ କରିଥାଉ। ଆମେ ଆମର ଛୋଟ ପିଲାଙ୍କୁ କହିଥାଉ ଓ ବନ୍ଧୁବାନ୍ଧବଙ୍କ ସହ ମଧ୍ୟ ଆଲୋଚନା କରିଥାଉ କି ଏ ଦିନ ରାବଣର ମୃତ୍ୟୁ ହେବା ସହ ଖରାପ ସମୟର ମଧ୍ୟ ଅନ୍ତ ହୋଇଥିଲା। ରାବଣ କେତେ ଖରାପ ତାହା ତ ସାରା ଦୁନିଆ ଜାଣିଛି, କିନ୍ତୁ ରାବଣ ଭିତରେ ଥିବା ଭଲ ଗୁଣରୁ ଆମ୍ଭମାନଙ୍କୁ ଅଳ୍ପ ମାତ୍ରାରେ ଜାଣିବା ଉଚିତ। ଏହାଦ୍ୱାରା ଆମମାନଙ୍କ ଜୀବନ ସୁଗମ ଓ ସରଳ ହୋଇପାରିବ। 5ଟି ମହତ୍ତ୍ୱ ଶିକ୍ଷା ଯାହା ଆମ୍ଭମାନଙ୍କୁ ରାବଣଠାରୁ ଶିଖିବା ଉଚିତ। ପ୍ରଥମ ଶିକ୍ଷାଟି ହେଉଛି, ଜୀବନରେ ତୁମେ ସକ୍ସେସଫୁଲ୍ ହୁଅ, ଯାହା ଚାହୁଁଥିଲ ସବୁ ପାଇଗଲା ପରେ ମଧ୍ୟ କେବେ ବି ନିଜ ମନରେ ଅହଙ୍କାର, ଈର୍ଷାକୁ ସ୍ଥାନ ଦିଅ ନାହିଁ। ମହାଜ୍ଞାନୀ ରାବଣ ମଧ୍ୟ ନିଜ ଶେଷ ସମୟରେ ସ୍ୱୀକାର କରିଥିଲା କି ମୋର ଅହଙ୍କାରର ମାତ୍ରା ଅଧିକ ହୋଇଯାଇଥିଲା, ସେଥିପାଇଁ ହିଁ ମୋର ମୃତ୍ୟୁ ହେଲା। ରାବଣ କହୁଥିଲା କି ମୁଁ ଅହଙ୍କାର କ'ଣ ପାଇଁ କରିବିନି, ମୋର ସମସ୍ତ ଶକ୍ତି ମୋତେ ଭିକ୍ଷାରେ ମିଳିନି, ଏଥିପାଇଁ ମୋତେ ଅନେକ ତପସ୍ୟା କରିବାକୁ ପଡ଼ିଛି, ଅନେକ ପରିଶ୍ରମ କରିବା ପାଇଁ ପଡ଼ିଛି, ତାପରେ ମୋତେ ବରଦାନ ଆକାରରେ ଏସବୁ ଶକ୍ତି ମିଳିପାରିଛି। ଏହି ସମସ୍ତ ଶକ୍ତି ପାଇଁ ରାବଣ ମନରେ ଅହଙ୍କାର ଥିଲା। ଏହି ଅହଙ୍କାର ପାଇଁ ରାବଣ ଓ ତା ପରିବାରର ବିନାଶ ହୋଇଥିଲା। ରାବଣ ଠାରୁ ଶିଖିବା କଥା ହେଉଛି ତାର ପରିଶ୍ରମ, ତାର ହାର୍ଡ଼ୱାର୍କ। ରାବଣ ତପସ୍ୟା କଲାବେଳେ ଯେଉଁ ଅନୁଶାସନ ମାଧ୍ୟମରେ ତପସ୍ୟା କରେ, ବର୍ଷ ବର୍ଷ ତପସ୍ୟା ଜାରି ରଖେ, ଏହାପରେ ଯାଇ ବରଦାନ ପ୍ରାପ୍ତ ହୋଇଥାଏ। ଏହା ଆମକୁ ରାବଣ ଠାରୁ ଶିଖିବାର ଅଛି। କେଉଁଠି ଶିଖିବ ନାହିଁ ରାବଣ ଠାରୁ, ତାହା ହେଉଛି ଅହଙ୍କାର। କେବେ ବି ଜୀବନରେ ଆପଣ ଯେଉଁ ସ୍ଥାନରେ ପହଞ୍ଚି ସାରିବା ପରେ ମଧ୍ୟ ନିଜକୁ ପରିବର୍ତ୍ତନ କର ନାହିଁ। ସମୟ ପରିସ୍ଥିତି ସବୁ ବଦଳିଗଲେ ମଧ୍ୟ ନିଜକୁ ଅପରିବର୍ତ୍ତିତ କରି ରଖି ନିଜକୁ ପୂର୍ବପରି ସରଳ ବିନମ୍ର ଭାବରେ ନିଜକୁ ଆଗେଇ ନେଇ ଚାଲ। ରାବଣ ଜୀବନରୁ ଶିଖିବା ଦ୍ୱିତୀୟ କଥାଟି ହେଉଛି ସମସ୍ତଙ୍କୁ ସମ୍ମାନ କରିବା ଉଚିତ, ସମସ୍ତଙ୍କୁ ସମ୍ମାନ ଭାବରେ ଦେଖିବା ଉଚିତ। ଯେତେବେଳେ ରାବଣ ବ୍ରହ୍ମାଙ୍କ ଠାରୁ ଅମର ହେବା ପାଇଁ ବରଦାନ ମାଗିଥିଲା, ସେ ବ୍ରହ୍ମାଙ୍କୁ କହିଥିଲା, ମୋତେ ମନୁଷ୍ୟ ଓ ବାନର ବ୍ୟତୀତ ଆଉ ଯେପରି କେହି ବି ମାରିପାରିବେ ନାହିଁ। ସେ ମନୁଷ୍ୟଙ୍କୁ ଓ ବାନରଙ୍କୁ ତୁଚ୍ଛ ଭାବୁଥିଲା, ଏମାନେ ମୋର କଣ୍ଟା କରିପାରିବେ। ରାବଣଙ୍କୁ ଲାଗୁଥିଲା ଯେତେବେଳେ ବଡ଼ ବଡ଼ ଦେବତାମାନେ ମୋର କିଛି କରିପାରୁନାହାନ୍ତି, ଏ ବାନର ମନୁଷ୍ୟ କ'ଣ ବା କରିପାରିବେ। କିନ୍ତୁ ଶେଷରେ ତା'ର ଅହଙ୍କାରକୁ ଭଗବାନ ଶ୍ରୀରାମ ଓ ବାନର ସେନା ଧ୍ୱସ୍ତ କରିଦେଇଥିଲେ। ରାବଣ ଜୀବନରୁ ଶିଖିବା ଶିକ୍ଷାଟି ହେଉଛି ତା'ର ବିନାଶର କାରଣ ସେହିମାନେ ହୋଇଥିଲେ ଯାହାକୁ ସେ ତୁଚ୍ଛ ବୋଲି ଭାବୁଥିଲା। ଏଇ ଦୁନିଆରେ ଯଦି ଆପଣ ଖୁସିରେ ରହିବାର ଅଛି, ସମସ୍ତଙ୍କୁ ସମାନ ଭାବରେ ଦେଖନ୍ତୁ, ସମସ୍ତଙ୍କୁ ଖୁସି ରଖିବାକୁ ଚେଷ୍ଟା କରିବା ସହ ନିଜେ ମଧ୍ୟ ଖୁସିରେ ରୁହନ୍ତୁ। ରାବଣ ଜୀବନରୁ ଶିଖିବା ତୃତୀୟ କାର୍ଯ୍ୟଟି ହେଉଛି କି ରାବଣ ଅନ୍ତିମ ସମୟରେ ଭଗବାନ ଶ୍ରୀରାମ ତାଙ୍କ ଭାଇ ଲକ୍ଷ୍ମଣକୁ ପଠାଇଥିଲେ, କହିଥିଲେ ଯାଅ ରାବଣ ମୃତ୍ୟୁ ପୂର୍ବରୁ ମହାଜ୍ଞାନୀ ରାବଣଠାରୁ କିଛି ଶିଖିକି ଆସ, କିଛି ଜ୍ଞାନ ହାସଲ କରିନିଅ। ଯେତେବେଳେ ଲକ୍ଷ୍ମଣ ଯାଇଥିଲେ, ରାବଣ ଅନେକ ଉପଦେୟ କଥା କହିଥିଲେ। ସେଥିମଧ୍ୟରୁ ଗୋଟିଏ କଥା ହେଉଛି ଶୁଭସ୍ୟ ଶୀଘ୍ରମ। ରାବଣ କହିଥିଲା କି ଯେତେବେଳେ ଆପଣଙ୍କ ମନରୁ କୌଣସି ଶୁଭ କାର୍ଯ୍ୟ ଆସୁଛି, ଯଥାଶୀଘ୍ର କରିବା ଉଚିତ, ଆଉ ମନ୍ଦ କାର୍ଯ୍ୟକୁ ଯେତେ ସମ୍ଭବ ଟାଳି ଦେବା ଉଚିତ, ନିଜ ମନରୁ କାଢ଼ି ଦେବା ଉଚିତ। ଏଇ ଯେଉଁ ଶୁଭସ୍ୟ ଶୀଘ୍ର ମନ୍ତ୍ରକୁ ରାବଣ ଲକ୍ଷ୍ମଣକୁ ଦେଇଥିଲା ନିଜ ଶେଷ ସମୟରେ। ରାବଣ ଜୀବନରୁ ଶିଖିବା ଚତୁର୍ଥ କଥାଟି ହେଉଛି, ଯେତେବେଳେ ରାବଣର ଶେଷ ସମୟ ଆସିଲା, ଯେତେବେଳେ ତା'ର ସମସ୍ତ ସାଥୀମାନେ ଗୋଟି ଗୋଟି କରି ଯୁଦ୍ଧଭୂମିରେ ପ୍ରାଣତ୍ୟାଗ କଲେ, ସେହି ସମୟରେ ମଧ୍ୟ ରାବଣ ନେଗେଟିଭ୍ ସିଚୁଏସନ୍ରେ ପଜିଟିଭିଟିକୁ ଖୋଜିଥିଲା। ଯେତେ ବି ନେଗେଟିଭ୍ ସିଚୁଏସନ୍ ଆସିଲେ ମଧ୍ୟ ପଜିଟିଭିଟି ମାଇଣ୍ଡ ହେବା ଉଚିତ। ଏହା ବି ଆପଣ ରାବଣ ଠାରୁ ଶିଖିବା ଆବଶ୍ୟକ। ଶେଷ ସମୟରେ ନିଜ ସ୍ତ୍ରୀ ମନ୍ଦୋଦରୀକୁ ରାବଣ କହିଥିଲେ କି କ'ଣ ହୋଇଗଲା ସେଠୁ ଯେ ମୋର ବିନାଶ ହୋଇଗଲେ, ତୁମେ ବୋଧେ ଜାଣିନାହଁ କି ମୋର ଶେଷ ସମୟକୁ ମୁଁ ଅନେକ ଦିନ ଆଗରୁ ଜାଣିସାରିଛି। ଏ ଦୁନିଆ ମନେ ରଖିବ ଭଗବାନ ଶ୍ରୀରାମ ରାବଣକୁ ମାରିଥିଲେ। ଯେତେବେଳେ ବି ଭଗବାନ ଶ୍ରୀରାମଙ୍କ କଥା ଉଠିବ ସେତେବେଳେ ମୋ ନାମ ମଧ୍ୟ ଆସିବ। ଏ ଦୁନିଆ ମନେ ରଖିବ କି ଭଗବାନ ବିଷ୍ଣୁଙ୍କୁ ଗୋଟିଏ ମଣିଷ ଅବତାର ଗ୍ରହଣ କରି ଧରାପୃଷ୍ଠକୁ ଆସିବାକୁ ପଡ଼ିଥିଲା ମୋର ବଧ କରିବା। ଏତେ ସବୁ ନେଗେଟିଭିଟି ସିଚୁଏସନ୍ରେ ମଧ୍ୟ ରାବଣ ନିଜ ପାଇଁ ପଜିଟିଭିଟି ଖୋଜି ପାରିଥିଲା। ଏହା ଆମକୁ ରାବଣ ଠାରୁ ଶିଖିବାର ଅଛି। ରାବଣ ଜୀବନରୁ ଶିଖିବା ପଞ୍ଚମ କଥାଟି ହେଉଛି ରାବଣ ଲକ୍ଷ୍ମଣଙ୍କୁ ଦେଇଥିବା ଶିକ୍ଷା ମଧ୍ୟରେ ସବୁଠୁ ମହତ୍ତ୍ୱ ଶିକ୍ଷା, ମୂଲ୍ୟବାନ ଶିକ୍ଷା ହେଲା ନିଜ ଲୋକମାନଙ୍କ ସହ ମତଭେଦ ନ କରି ସମସ୍ତେ ଏକାଠି ହୋଇ ରହିବା ଉଚିତ। ସେ ତୁମର ଭାଇବନ୍ଧୁ, ସାଙ୍ଗସାଥି ଓ ନିଜର ପରିବାର ବର୍ଗ ହୋଇଥାନ୍ତୁ ପଛେ। ସେ ଲକ୍ଷ୍ମଣ କହିଥିଲେ କି ଦେଖ, ତୁମେ ଭଗବାନ ଶ୍ରୀରାମ ସାଥିରେ ଅଛ, ସେଥିପାଇଁ ମୋର ବଧ କରିପାରିଲ, ଆପଣମାନେ ଲଙ୍କାଗଡ଼କୁ ବିଜୟ ଲାଭ କରିପାରିଲେ, କିନ୍ତୁ ମୋର ଭାଇ ବିଭୀଷଣ ଆପଣଙ୍କ ସହ ଯାଇ ମିଶିଗଲା। ସେ ତୁମମାନଙ୍କୁ ଜଣାଇଦେଲା କି ମୋର ନାଭିରେ ତୀର ଲାଗିବା ଦ୍ୱାରା ହିଁ ମୋର ମୃତ୍ୟୁ ହେବ, ଯାହା ମୋର ସବୁଠାରୁ ବଡ଼ ଗୋପନୀୟତା ଥିଲା। ମୋର ନିଜର ଲୋକ ମୋଠୁ ଦୂରେଇ ଗଲା କାରଣ ହିଁ ମୁଁ ହାରିଗଲି। ଆପଣ ଦୁଇ ଭାଇ ଏକାଠି ଥିବା ଯୋଗୁଁ ତୁମେ ଆଜି ଜିତିପାରିଛ। ସେଥିପାଇଁ ରାବଣ ଶେଷରେ ଲକ୍ଷ୍ମଣ କହିଥିଲା କି ଏ ଦୁନିଆରେ ତୁମ ଜୀବନକାଳ ମଧ୍ୟରେ ନିଜର ଗୋପନୀୟ ତଥ୍ୟକୁ ଯେତେ ସମ୍ଭବ ଗୋପନୀୟ ରଖନ୍ତୁ। ତୁମେ ଯଦି ତୁମ ଗୋପନୀୟ ତଥ୍ୟକୁ ନିଜ ଲୋକଙ୍କୁ ବି କହିଦିଅ, ସେମାନେ ଯେତେବେଳେ ତୁମର ଶତ୍ରୁ ହୋଇଯିବେ, ତୁମ ଶତ୍ରୁ ସହ ମିଶି ତୁମ ବିନାଶର କାରଣ ହୋଇ ଠିଆ ହେବେ। ସେଥିପାଇଁ ଦେଖ ମୋର ଆଜି ମୃତ୍ୟୁ ହେଉଛି। ଯାହା ବି ତୁମ ଗୋପନୀୟ ତଥ୍ୟ ବା ସମ୍ପୂର୍ଣ୍ଣ ରହସ୍ୟ କାହାକୁ କୁହ ନାହିଁ। କିଛି ବି ନିଜ ମନ ମଧ୍ୟରେ ସାଇତି ରଖିବା ଉଚିତ। ଏହି ମହାନ ଶିକ୍ଷା ରାବଣ ଲକ୍ଷ୍ମଣକୁ ଦେଇଥିଲେ। ଶେଷରେ ଏତିକି କହିବି କି ଯେତେ ବି ଖରାପ ଅଭ୍ୟାସ ଥିବା ଲୋକ ହୋଇଥାଉ ପଛେ, ତା ପାଖରେ ଥିବା ଭଲ ଗୁଣକୁ ଆମକୁ ଶିଖିବାର ଅଛି। ଏହା ଆମକୁ ଭଗବାନ ଶ୍ରୀରାମ ଶିଖାଇ ଦେଇ ଯାଇଛନ୍ତି। ଯଦି ତୁମେମାନେ ଏହି ଭିଡ଼ିଓ ମାଧ୍ୟମରେ କିଛି ବି ଶିଖିପାରିଥିବ, ତେବେ ଭିଡ଼ିଓକୁ ଲାଇକ୍ କରିବା ସହ ଭିଡ଼ିଓକୁ ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଆସିବି ଆଉ ଏକ ଶିକ୍ଷଣୀୟ ଭିଡ଼ିଓ ସହ। ଜୟ ଜଗନ୍ନାଥ।